ଆମେ ଯାଇଥିଲୁ ବୁଲିବାକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ। ତ ସାମ୍ନାରେ ଦେଖିଲୁ ଶଙ୍କର ଭାଇ ଆସୁଛନ୍ତି ଦୌଡ଼ି ଦୌଡ଼ି ପେନାଲ୍ଟି କିକ୍ ନେବା ପାଇଁ। ତାଙ୍କୁ ଦେଖି ଅଜୟ ଭାଇଙ୍କ ମୁଣ୍ଡ ଗରମ। ହଉ, ସେ ଯାହା ବି ହଉ, ଭିତରକୁ ଯିବା। ତାପରେ ଟିକେ ଆଗକୁ ଆମେ ଯାଇ ଦେଖିଲୁ ଜ୍ୟୋତ୍ସ୍ନା ଆଉ ରୁବି ମ୍ୟାଡ଼ାମ୍ ସିଧା ମାର୍କେଟ ବିଲ୍ଡିଂରୁ ପଳେଇ ଆସିଛନ୍ତି ବୁଲିବା ପାଇଁ ଏଇ ଏକ୍ଜିବିସନ୍। ଭଳିକି ଭଳି ଚିତ୍ର ଦେଖି ସାରିଲା ପରେ ଆମର ଅଜୟ ଭାଇଙ୍କୁ ଲାଗିଲା ଭୋକ। ଭାବୁଛନ୍ତି କେଉଁଠି ସମୋସା ଖାଇବୁ। ଦେଖିପାରିବେ, ପ୍ରିୟ ଟ୍ରିକ୍ସ ଟୁଲ୍ସ ଅଛି ସବୁ। ଆଗକୁ ଯାଇ ଦେଖିଲୁ କିଛି ସ୍କୁଲର ଛାତ୍ରଛାତ୍ରୀ ଗୋଟିଏ ହାତୀରୁ ଅଟୋଗ୍ରାଫ ନେଉଥିଲେ। ପୁଣି ଦେଖିଲୁ ଗୋଟିଏ ଜାଗାରେ ଖୁବ୍ ଜୋରରେ ବର୍ଷା ହେଇ ମୂର୍ତ୍ତିକା କ୍ଷୟ ହେଇଯାଇଛି। ସରକାର ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ଦରକାର। ତାପରେ ଆମର ଆଗକୁ ଯାଇ ଦୃଷ୍ଟିଗୋଚର ହେଲା ଶିଶୁପାଳଗଡ଼ରେ ଓହ୍ଲେଇ ଆସିଥିବା ପ୍ରାଗ୍ ଐତିହାସିକ ଯୁଗରେ କିଛି ଛୋଟ ଛୋଟ ଏଲିଅନ୍। ତାପରେ ଦୁଇ ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ଭିସା ଆଉ ପାସପୋର୍ଟ ଚେକିଂ କରାଗଲା। ତାପରେ ଆମେ ଚାଲିଲୁ ମନ୍ଦିର ଆର୍କିଟେକ୍ଚର ଦେଖିବା ପାଇଁ। ପୁଣି ଆଗକୁ ଯାଇକି ଦେଖିଲୁ ଜ୍ୟୋତ୍ସ୍ନା ଆଉ ରୁବି ମ୍ୟାଡ଼ାମ୍ ଗୋଟିଏ ଭୟଙ୍କର ଯୋଜନା ଚଲେଇଛନ୍ତି ଏଇ ବଡ଼ ଚାନ୍ଦୁଆଟିକୁ ଚୋରି କରିବା ପାଇଁ। ତାଙ୍କୁ ମୁଁ ଡାକିଲି, ଫିର୍ ବି ସେ ଶୁଣି ପାରୁନଥିଲା, ଏବେ ଶୁଣିଲା। ଟିକେ ଆଗକୁ ଯାଇ ଆମେ ଦେଖିଲୁ ଭିନ୍ନ ଭିନ୍ନ ରକମର ତିନୋଟି ରଥ। ଆମ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି ଆଉ ତାକୁ ନିର୍ମାଣ କରୁଛନ୍ତି ଆଉ ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ସୁଶାନ୍ତ ଭାଇ ନିଜ ସ୍ୱହସ୍ତରେ ତିଆରି କରି ଚାଲିଛନ୍ତି ରଥ।